ଶ୍ରୀ ନାରାୟଣ ବିଦ୍ମହେ ବାସୁଦେବା ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଗୋଲେକ ବିହାରୀ ଦାସ, ନାରଦିଆ, ବାଲିକୁଦା, ଜଗତସିଂହପୁର। ଏପ୍ରିଲ 2021 ତାରିଖ ନିଶାନ୍ତ 5ଟା 13 ମିନିଟ୍ ସମୟରେ ବୃହସ୍ପତି ଅଶ୍ୱିନୀ ମେଷକୁ ସୁଚାରୁ ହୋଇ ଗମନ କରିବେ। ବୃହସ୍ପତି ଗୋଚରରେ ଶୁଭଫଳ। ଜୀବେ ଦ୍ୱିତୀୟ ଧନ ଧ୍ୟାନ ଭୋଗୀ ସୁତାର୍ଥ ଲାଭ ନବପଞ୍ଚେକେଷୁ ଜାମିତ୍ରୀ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଚୈକାଦଶେ ସର୍ବଶୁଭଂ ଦଦାନ୍ତ। ମୀନ ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ହେତୁ ଧନ ଧାନ୍ୟ ଲାଭ। ମିଥୁନ ରାଶି ପାଇଁ ବୃହସ୍ପତି ଏକାଦଶ ହେତୁ ସର୍ବଶୁଭ ଫଳ ପ୍ରାପ୍ତି। ସିଂହ ରାଶି ପାଇଁ ବୃହସ୍ପତି ନବମ ହେତୁ ଅର୍ଥାଧି ଲାଭ ଏବଂ ସନ୍ତାନ ଲାଭ ସୁଯୋଗ ଆସେ। ତୁଳା ରାଶି ପାଇଁ ବୃହସ୍ପତି ସପ୍ତମ ହେତୁ ବିପୁଳ ଲକ୍ଷ୍ମୀ ପ୍ରାପ୍ତି ସୁଯୋଗ ଆସିବ। ଧନୁରାଶି ପାଇଁ ବୃହସ୍ପତି ପଞ୍ଚମ ହେତୁ ଧନ ଅର୍ଥ ଲାଭ ସଙ୍ଗେ ସଙ୍ଗେ ସନ୍ତାନ ସୁଖ ମଧ୍ୟ ପ୍ରଦାନ କରିବ। ବୃହସ୍ପତି ଅଶୁଭ ଗୋଚର ଫଳ। ଜନ୍ମରାଶି ସୁରାଚାର୍ଯ୍ୟ ରାମରାଜା ବନଗତ, ତୃତୀୟ ଚ ବଳିବଦ୍ଧ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା, ଦଶମେ ମଧୁକୈଟଭ୍ୟ, ଅଷ୍ଟମେ କୁରୁରାଜେ ଚ ଷଷ୍ଠେ କର୍ଣ୍ଣ ନିପାତିତା। ମେଷ ରାଶି ପାଇଁ ବୃହସ୍ପତି ଜନ୍ମ ହେତୁ ସ୍ଥାନନାଶ ଦୁଃଖ। କୁମ୍ଭ ରାଶି ପାଇଁ ବୃହସ୍ପତି ତୃତୀୟ ହେତୁ ବନ୍ଧନ ଭୟ କଷ୍ଟ। ମକର ରାଶି ପାଇଁ ବୃହସ୍ପତି ଚତୁର୍ଥ ହେତୁ ମରଣାର୍ଥକ ପୀଡ଼ା ତଥା ଗୃହ ଭୂମିନାଶ। କର୍କଟ ରାଶି ପାଇଁ ବୃହସ୍ପତି ଦଶମ ହେତୁ ମୋହଗ୍ରସ୍ତ ବୁଦ୍ଧିନାଶ। କନ୍ୟା ରାଶି ପାଇଁ ବୃହସ୍ପତି ଅଷ୍ଟମ ହେତୁ ପାରିବାରିକ ଦୁଃଖ, ମୃତ୍ୟୁଗତ ପୀଡ଼ା। ବୃଷ ରାଶି ପାଇଁ ବୃହସ୍ପତି ଦ୍ୱାଦଶ ହେତୁ ସ୍ୱାସ୍ଥ୍ୟହାନି ଏବଂ ଭୟ। ବିଛା ରାଶି ପାଇଁ ବୃହସ୍ପତି ଷଷ୍ଠ ହେତୁ ମୃତ୍ୟୁଗତ ପୀଡ଼ା ଓ ଅପମାନିତ ଦୁଃଖ ଭୋଗ ହେବାକୁ ସମ୍ଭାବନା ଅଛି। ଅଶୁଭ ନିରାକରଣ ପାଇଁ ହଳଦିଆ ବସ୍ତ୍ର, ହଳଦୀ ଗୁଣ୍ଡ, ଲବଣ ଗୁରୁବାର ଦିନ